ପୁଣି ଉଠିଲା ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। ବିଧାନସଭାରେ ଦାବି ଦୋହରାଇଲା ବିଜେଡି। କେନ୍ଦ୍ରକୁ ଟାର୍ଗେଟ୍, ବିଜେପିକୁ ତେର୍ଛା ବାଣ। କାଟ ଖାଇଲା କଂଗ୍ରେସର ମୁଲତବୀ ପ୍ରସ୍ତାବ। ଓଡ଼ିଶାକୁ ମିଳୁ ଫୋକସ୍ ଷ୍ଟେଟ୍ର ମାନ୍ୟତା। 60-40 ନୁହେଁ, 90-10ରେ ମିଳୁ ଆର୍ଥିକ ଅନୁଦାନ। ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। ଦିନେ ସରକାରୀ କର୍ମଚାରୀଙ୍କୁ ଦରମା ନ ଦେଇ ଓଭରଡ୍ରାଫ୍ଟ ସମସ୍ୟାରେ ଛନ୍ଦି ହେଉଥିଲା ରାଜ୍ୟ। ହେଲେ 2005 ଠାରୁ ବଳକା ରାଜସ୍ୱ ସ୍ଥିତାବସ୍ଥା ବଜାୟ ରଖିଛି। ଋଣ କରି ଓଡ଼ିଶା ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରିବା ସହ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ତେଣୁ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା ପାଇଁ ମୁଲତବୀ ପ୍ରସ୍ତାବରେ ବିଜେଡି ବିଧାୟକ ଶଶିଭୂଷଣ ବେହେରା ଦାବି କରିଛନ୍ତି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବିଭିନ୍ନ ରାଜ୍ୟକୁ ଦେଇଥିବାରୁ ସେମାନେ 90-10 ଅନୁପାତରେ ସେମାନେ କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରୀୟ ସହଯୋଗ ପାଇପାରିଲେ। ଆଜି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଉଠିଗଲା ପରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ର ଭଳି ଆମକୁ ଫୋକସ୍ ଷ୍ଟେଟ୍ ଭାବରେ ମଧ୍ୟ ସେ ଦାବି ଅଗ୍ରାହ୍ୟ ହେଇ ଚାଲିଛି। ତେଣୁ ଏ ସ୍ଥିତିରେ ଓଡ଼ିଶା ତାର ନିଜସ୍ୱ ଯୋଜନା କରୁଛି ଅନେକ। ଓଡ଼ିଶା ଋଣ ଭାରରେ ବୁଡ଼ି ରହିଥିବା ନେଇ କଂଗ୍ରେସ ଆଣିଥିଲା ମୁଲତବୀ ପ୍ରସ୍ତାବ। ଏହାର କଡ଼ା ଜବାବ ଦେଇଛନ୍ତି ରାଜ୍ୟ ସରକାର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି 2005-2006 ପ୍ରତିବର୍ଷ ରାଜସ୍ୱ ବଳକା ହେଉଛି, ରାଜ୍ୟର ଆର୍ଥିକ ପରିଚାଳନା ଶୃଙ୍ଖଳିତ କରାଯାଇଛି, ଫଳରେ ଓଡ଼ିଶା ଆର୍ଥିକ ପରିଚାଳନାରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି, ରାଜ୍ୟର ମୁଣ୍ଡପିଛା ଋଣ ଦେଶ ତୁଳନାରେ ଭଲ ସ୍ଥିତିରେ ରହିଛି, ମୁଣ୍ଡପିଛା ଋଣରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ସର୍ବନିମ୍ନ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ବିରୋଧୀ କିନ୍ତୁ ଏହାକୁ ମାନିବାକୁ ନାରାଜ। ନିଜେ ମାନ୍ୟବର ଅର୍ଥମନ୍ତ୍ରୀ ଉତ୍ତର ଦେଇଛନ୍ତି ପାଖାପାଖି 22,048 ଟଙ୍କା ଋଣ ବାହାରିଛି, ଯାହାଦ୍ୱାରା କି ଏଇଟା ଓଡ଼ିଶାବାସୀ ପାଇଁ ବିପଦ। ମନ୍ତ୍ରୀ ଷ୍ଟାଟସ୍ ରିପୋର୍ଟ ଦେଖେଇଲେ ସରକାର ସ୍ୱତନ୍ତ୍ର ଯୋଜନା ନାହିଁ, ଆଉ ସେଥିପାଇଁ ବର୍ତ୍ତମାନ ଋଣ ଭାର ବଢ଼ିକିରି ଆପଣଙ୍କର 112,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଲାଣି, ଯାହାକୁ କି ବ୍ୟକ୍ତି ପିଛା ଆପଣଙ୍କର ପାଖାପାଖି 23,000 ଟଙ୍କାକୁ ଆସିଲାଣି। 1999-2000 ମସିହା ମଧ୍ୟରେ ରାଜ୍ୟର ମୁଣ୍ଡପିଛା ଋଣ 4,918 ଟଙ୍କା ଥିଲାବେଳେ ମୁଣ୍ଡପିଛା ଆୟ ଥିଲା 13,012 ଟଙ୍କା। 2021-22 ମୁଣ୍ଡପିଛା ଋଣ 22,042 ଟଙ୍କା ଥିବାବେଳେ ମୁଣ୍ଡପିଛା ଆୟ 1,27,000 ଟଙ୍କାରେ ପହଞ୍ଚିଛି। ମୁଣ୍ଡପିଛା ଋଣ 4.5 ଗୁଣା ହୋଇଥିବା ବେଳେ ଆୟ 9.8 ଗୁଣା ହୋଇଛି। ଋଣ ପରିଚାଳନାରେ ଓଡ଼ିଶା ଯେଉଁ ସଂସ୍କାର ଆଣିଛି ତାହା ସାରା ଦେଶକୁ ବାଟ ଦେଖାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।